ଭର୍ଚୁଆଲ୍ ରେ ପିଏମ୍ଡିଏମ୍ ମିଟିଂ ଜନତାଙ୍କୁ ସୁଶାସନ ଦେବାରେ ଜିଲ୍ଲା ପ୍ରଶାସନର ଭୂମିକା ବୁଝାଇଲେ ପ୍ରଧାନମନ୍ତ୍ରୀ। ଫିଲ୍ଡ ଭିଜିଟ୍ ସହ ଯାଞ୍ଚ ପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଉପରେ ଜୋର। କୋଟିଆରେ ନିର୍ବାଚନକୁ ନେଇ ବିଜେପି ଜିଲ୍ଲା ସଭାପତିଙ୍କ ବିସ୍ଫୋରକ ବୟାନ, ପଦାକୁ ଆସିଲା ଆନ୍ଧ୍ରର ଆଉ ଏକ ଷଡ଼ଯନ୍ତ୍ର, ସରପଞ୍ଚ ପଦ ପାଇଁ ନ ପ୍ରାର୍ଥୀଙ୍କ ନାମାଙ୍କନକୁ ନେଇ ବଢ଼ିଲା ସନ୍ଦେହ। ପାଞ୍ଚରୁ ଛଅ ଦିନ ପୂର୍ବରୁ ଆମେ ପିକ୍ କ୍ରସ୍ କରିସାରିଛୁ, ରାଜ୍ୟରେ ଫେବୃଆରୀ 15 ସୁଦ୍ଧା ଶେଷ ହୋଇଯାଇଥିବା ତୃତୀୟ ଲହର ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, କହିଲେ ଦୁଇଥର ସଂକ୍ରମଣ କରାଇବ ଉମିକ୍ର। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲୁ ଶ୍ରୀମନ୍ଦିର, ଦାବି ଉଠାଇଲା ଶ୍ରୀଜଗନ୍ନାଥ ସେନା, ଏକପାଖିଆ ନିଷ୍ପତ୍ତି ବିରୋଧରେ ସିଂହଦ୍ୱାର ସମ୍ମୁଖରେ ବିରୋଧ ପ୍ରଦର୍ଶନ। ରାୟଗଡ଼ା ବୁଡ଼ାଗୁଡ଼ାରେ ମାତିଲେ ମାଓବାଦୀ, ରାସ୍ତା ନିର୍ମାଣକୁ ବିରୋଧ କରି ଜାଳିଲେ ଟ୍ରକ୍, କ୍ୟାମ୍ପ ଗେଟ୍ରେ ଲାଗିଲେ ମାଓ ପୋଷ୍ଟର, ରାସ୍ତା ନିର୍ମାଣ ବିରୋଧରେ ଲଗାଇଲେ ବ୍ୟାନର। ମୁମ୍ବାଇରେ ଜଳିଲା 20 ମହଲା ବିଲ୍ଡିଂ, ଅଗ୍ନିକାଣ୍ଡରେ 7 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର, ଉଦ୍ଧାର କାର୍ଯ୍ୟରେ 24 ଦମକଳ ଗାଡ଼ି, 5 ଆମ୍ବୁଲାନ୍ସ। ଖୋର୍ଦ୍ଧା ତରାବୋଇ ଗାଁର ଘରୋଇ ଇଞ୍ଜିନିୟରିଂ କଲେଜରେ ବୋମାମାଡ଼, ଠିକାଦାରୀକୁ ନେଇ 2 ବୋମାମାଡ଼ ସୂଚନା, ଗୋଟିଏ ବୋମା କଲେଜ ଭିତରେ ଏବଂ ଆଉ ଗୋଟିଏ ଗେଟ୍ରେ ବିସ୍ଫୋରଣ। ସରିଲା ପ୍ରାର୍ଥୀପତ୍ର ଦାଖଲ, ନାମାଙ୍କନ ଭରିଲେ 229,000 ପ୍ରାର୍ଥୀ, ଶେଷ ଦିନରେ 94,000ରୁ ଅଧିକ ଏଣ୍ଟ୍ରି, ରାଜ୍ୟର ପଞ୍ଚାୟତ ନିର୍ବାଚନରେ ଏହା ସର୍ବକାଳୀନ ରେକର୍ଡ। ଏବଂ ରାଜ୍ୟରେ ତଳମୁହା କରୋନା ଗ୍ରାଫ, ଆଜି 9,000 ତଳେ ସଂକ୍ରମିତ, 24 ଘଣ୍ଟାରେ 8,845 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 2,528, ସୁନ୍ଦରଗଡ଼ରୁ 1,001 କେସ୍, ପୁଣି 7 ମୁଣ୍ଡନ ଲା ମହାମାରୀ।